କଥା କହୁଛି ଭିଜୁଆଲ୍, ଭାଙ୍ଗି ଯାଇଛି ମାଟି କାନ୍ଥ, ଘର ଚାରିକଡ଼ ବଡ଼ ବଡ଼ ଫାଟ, ଟିକିଏ ବର୍ଷା ହେଲେ ଭୁଶୁଡ଼ି ଯାଇପାରେ। କାହା ପାଇଁ ସରକାରୀ ଯୋଜନା, ଫାଇଦା ପାଉନାହାନ୍ତି ଯୋଗ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କନକପୁର ଓ ବେଙ୍ଗରଗା ଯେଉଁଆଡ଼େ ଦେଖିଲେ ଝାଟି ମାଟି କୁଡ଼ିଆ ଘର, ଦିନରେ ସୂରୁଜ ଓ ରାତିରେ ଜହ୍ନମାମୁଁ ଚାହିଁକି ହସୁଛି, ଆଉ ବର୍ଷା ହେଲେ ଅବସ୍ଥା ବେହାଲ। ଏ କୋଣ ସେ କୋଣ ହୁଅନ୍ତି ଏହି ବୃଦ୍ଧ ଦମ୍ପତି, ବୟସର ଅପରାହ୍ନରେ ଯୋଜନାର ସୁଫଳ ମିଳୁନି। ସେହିପରି ଜୟତୀ ଶବରଙ୍କ ସ୍ୱାମୀଙ୍କ ମୃତ୍ୟୁକୁ 14 ବର୍ଷ ପୁରିଥିଲେ ବି ବିଧବା ଭତ୍ତା ନାହିଁ କି ଆବାସ ଘର ଖଣ୍ଡେ ମିଳିପାରିନି। ସେହିଭଳି ଶ୍ରୀମତୀ ନାୟକ ବୟସ 70 ବର୍ଷ ଛୁଇଁଲାଣି, ଏକ କୁଡ଼ିଆରେ ଦିନ କାଟୁଛନ୍ତି, ବାରମ୍ବାର ଗୁହାରି ପରେ ବି ଦୁଃଖ ଶୁଣିବାକୁ କେହି ନାହାନ୍ତି। ଯେନ୍ତା ହେଇକରି ଅଛୁ ଆଜ୍ଞା, ପାନ୍ ପୁନା ମାରିଲେ ତ ହେ ଛତା ବାଡ଼ି ଧରସୁଁ ଆଡ଼େ ବସିଥିସୁ, ହେଲେ ସବୁ ତଳେ ଘର ସେ ବର୍ଲି ଯାଉଛି। 13-14 ବର୍ଷ ଘରକେ ହେଇଗଲା, ଗୁଲସାନ ଭାଙ୍ଗିଗଲା, ସେ ବାଟ ଉଡ଼ିଗଲା। ଇଟା 3-4ଟା ଦେଇଥିଲି, ଗୋଟେ ଇଟା ଖସିଗଲେ ତ ଇଟା ହେଇଦିନ ଉଠି ପାର୍ବାଟା ପାଇଗଲା। ଆଜ୍ଞା ତୁମେ 5-5 ହଜାର ଦିଅ ଯେ ଘର ମନେ ହବ, ହେଲେ ଘର ମନେ ହେଲା ହେଟା ଆମର ଘର ଗୋଲ ଗୋଲା ହେଇଛେ, ଘର ଦିଅ, ଭାତା ତ ଦଉଛ, ସେ ଭାତା ତ ଦଉଛ, ଚୋଲ ତ ଦଉଛ, ଘର ଖଣ୍ଡେ ଦିଅ। ଘର ହେନେ କାଁ କରମୁ ବାପା, କାଁ ବୋଲି କରି କହିମୁ, ପଞ୍ଚାୟତ କେ ଗଲେ ତ ନେଇ ଶୁଣୁଛ, ସରପଞ୍ଚ ଲଗେ ଗଲେ ତ ନେଇ ଶୁଣବା, ମାମର ଲଗେ ଗଲେ ତ ନେଇ ଶୁଣବା, କେ ଆମର ସା ହବା ବାପା। ବର୍ଷ ମୋର ଘରେ ତ କାଦୁ ହେଇଯାଉଛେ, ଏନେ ଦେଖିଲେ ଗୋସିଆ ନେଇ, କିଛୁ ନେଇ, ଭାତା ବି ନେଇ, ଘର ବି ନେଇ, ଦୁଆର ନେଇ, ମୋର ସବୁ ଅସୁବିଧା ନା, ତୁମେ ରହିଯାଇଛେ ନା, ଘର ଦୁଆର ମୋର ଗୁଆର ଯେତେ ଦୂର ବ୍ଲକ କେ ଗଲି ନା, ପଞ୍ଚାୟତ କେ ଗଲି ନା, ମେମର ବି ଶୁଣବାର ନି, ସରପଞ୍ଚ ବି ଶୁଣବାର ନି। କିଛି ଲୋଭକୋର ମନୋବୃତ୍ତି କର୍ମଚାରୀଙ୍କ ପାଇଁ ସରକାରୀ ଯୋଜନାର ଲାଭ ପାଇପାରୁନାହାନ୍ତି ଅନେକ ଅସହାୟ ନିରୀହ ଲୋକେ, ଯିଏ ଟଙ୍କା ଦେବ ତାଙ୍କୁ ଆବାସ ଓ ଭତ୍ତାରେ ସାମିଲ କରନ୍ତି। ଅସହାୟ ଗରିବ ଲୋକ ଟଙ୍କା ଦେଇ ନପାରିବାରୁ ସୁବିଧାରୁ ବଞ୍ଚିତ ହୁଅନ୍ତି, ସେପଟେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜୟପାଟଣା ବିଡ଼ିଓ। ଏଟା ତ ଅବସ୍ଥା ହେଇଛି, ଅବସ୍ଥା ହେଇକରି ରହିଛୁ ନା ଗୋ, କାହିଁଟା ଯେ କହିଲା ବେଳେ ତ କେ ଗୋଟେ ପୁନି ଶୁଣବାର ନା, ଆମର ହାତେ ନେଇ କି ପନ୍ତେ ନି, ପଇସା ନେଇ କି ପତର ନି, କାହାକେ ଜଣେଇଦେ ତା ମେମ୍ବର କେତେ ଜଣେଇଛ, ଜଣେ ନ ଫୋନ୍ ତ ସରପଞ୍ଚ କାମ ନି ମାରୁଛି, ଲୋକକେ ଜଣେଇଲେ ବେଲେ ତ ନି ଜାନବାର ଆର କାଁ କରମୁ। ତା ଆକ୍ଚୁଆଲି ଏଇଟା ତ ଆଗରୁ ସର୍ଭେ ହେଇଥିଲା, ସର୍ଭେ ହେଲା ପରେ ବର୍ତ୍ତମାନ ଜିନିଷ ହେଉଛି ଯେଉଁମାନଙ୍କ ନାଁ ଅଛି ସେମାନେ ଏଲିଜିବିଲିଟି ଅଛି କି ନାହାନ୍ତି ସେ ଅନୁସାରେ ନାଁ କଟା, ଯେମିତି ନାଁ ତ କାହାର ଯୋଡ଼ା ଦେଇପାରୁନାହିଁ, କିନ୍ତୁ ଯେହେତୁ 2-3ଟା ଗାଁ ଛାଡ଼ିଯାଇଛି, ମୁଁ ତାଙ୍କୁ କହିଛି ଆମର ଯେଉଁ ଗୋଟେ ବାକ୍ସରେ ଆମର ପଡ଼ିଛି, ଗୁଡ଼ାଏ ଲୋକଙ୍କ ଦରଖାସ୍ତ ପଡ଼ିକି ଆମେ ସିଲ୍ ହେଇକି ଅଛି, ଆମେ ସରକାରଙ୍କର ନିର୍ଦ୍ଦେଶ ଆସିଗଲେ ଆମେ ସେ ବାକ୍ସ ଖୋଲିକିରି ଆଉ ଥରେ ତାକୁ ଲିଷ୍ଟିଂ କରିକିରି ସେଟାକୁ ଆମେ ଇଏ କରିବୁ, ସର୍ଭେ କରିବୁ, ସର୍ଭେ କରିକି ଯେଉଁମାନେ ଏଲିଜିବଲ ଲୋକ ତାଙ୍କ ନାଁଟା ଆମେ ନିଶ୍ଚୟ ଆମେ ତାକୁ। ଏଠି ପ୍ରଶ୍ନ, ଯଦି ବୟସର ଅପରାହ୍ନରେ ଜଣେ ବ୍ୟକ୍ତି ଝାଟିମାଟି ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଛି, ତାହେଲେ ରାଜ୍ୟ ସରକାରଙ୍କ ଯୋଜନା ସବୁ କାହା ପାଇଁ, ଗରିବ ଅସହାୟଙ୍କୁ କାହିଁକି ଅବହେଳା, କ'ଣ ଏମାନେ ଯୋଜନାର ଲାଭ ଉଠାଇବାକୁ ଯୋଗ୍ୟ ନୁହନ୍ତି କି? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭରତ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।